ଜାଗାରେ ପ୍ରଦେଶ ମାନଙ୍କରେ ଅଲଗା ଦେଶରେ ଅଲଗା ରାଜ୍ୟରେ ଓଡ଼ିଶାବାସୀ ରହୁଥିଲେ, ସମସ୍ତ ଭାଇ ଭଉଣୀ ମାନଙ୍କୁ ଓଡ଼ିଆ ଲୋକମାନଙ୍କୁ ସେଇ ସମ୍ମିଳନୀକୁ ସେ ଡାକିଥିଲେ, ଆହ୍ୱାନ କରି ତାକି ମଧୁସୂଦନ କଣ ଲେଖିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଧୁ ଦିରେ ମୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଦେଇ ପରି ସିନ୍ଧୁ। ଏଇ ଯୋଉ କବିତା ମାଧ୍ୟମରେ ସେ ଓଡ଼ିଶାବାସୀ, ଓଡ଼ିଶା ବାହାରେ ରହୁଥିବା ଅଲଗା ରାଜ୍ୟରେ ରହୁଥିବା ଓଡ଼ିଶା ବାସୀ ମାନଙ୍କୁ ସେ ସମ୍ମିଳନୀରେ ଯୋଗ ଦେବା ପାଇଁ ଆହ୍ୱାନ ଦେଇଥିଲେ। ତାଙ୍କର ପ୍ରଥମ ଉଦ୍ୟମର ଫଳରେ ଭାରତର ତଦାନୀତନ ବଢ଼ିଲା। ଲର୍ଡ ବର୍ଜନଙ୍କର ଆଦେଶରେ ସମ୍ବଲପୁର ଅଞ୍ଚଳକୁ ମଧ୍ୟପ୍ରଦେଶକୁ ଅଣାଯାଇ ଓଡ଼ିଆ ସହିତ ଯୋଗ କରାଯାଇଥିଲା। ତ ତାଙ୍କର ପ୍ରଥମ ଉଦ୍ଦେଶ୍ୟରେ, ପ୍ରଥମ ସେ ଯୋଉ ଉତ୍କଳ ସମ୍ମିଳନୀରେ ପ୍ରଥମ ଉଦ୍ଦେଶ୍ୟରେ ଫଳରେ କଣ କରାଯାଇଥିଲା, ଭାରତର ତଦାନୀତନ ବଢ଼ିଲା କି ଲର୍ଡ ବର୍ଜନଙ୍କର ଆଦେଶରେ ଲେଖ ତତ୍କାଳୀନ ତଦାନୀତନ ଯଦି ଜାଣିଛ ସାଧ୍ୟ, ଯଦି ଜାଣିନ ଲେଖିପାର। ତତ୍କାଳୀନ ବଡ଼ଲାଟ ମାନେ ସେହି ସମୟର ବଡ଼ଲାଟ, ତାଙ୍କର ପ୍ରଥମ ଉଦ୍ୟମର ଫଳରେ ଭାରତର ତଦାନୀତନ ବଡ଼ଲାଟ ସେହି ସମୟର ତତ୍କାଳୀନ ବଡ଼ଲାଟ କିଏ ଲର୍ଡ କର୍ଜନଙ୍କ ଆଦେଶରେ ସମ୍ବଲପୁର ଅଞ୍ଚଳକୁ ମଧ୍ୟପ୍ରଦେଶକୁ ଅଣାଯାଇ ଓଡ଼ିଶା ସହିତ ମିନିଂଟା କଣ କହିଲି, ଯୋଉ ତଦାନୀତନ ନୁହେଁ କି, ତଦାନୀତନ ତାର ଅର୍ଥ ତତ୍କାଳୀନ। ସେଇ ସମୟରେ କାହାର, ଲର୍ଡ କର୍ଜନଙ୍କର ତତ୍କାଳୀନ ବଢ଼ିଲା ଲର୍ଡ କର୍ଜନଙ୍କ ଆଦେଶରେ ସମ୍ବଲପୁର ଅଞ୍ଚଳକୁ, ସମ୍ବଲପୁର ଅଞ୍ଚଳଟା ମଧ୍ୟପ୍ରଦେଶ ଯାଇକିନା ମିଶିଥିଲା, ସେଇ ସମୟରେ ସମ୍ବଲପୁର ଅଞ୍ଚଳକୁ ଆଣିକି ମଧ୍ୟପ୍ରଦେଶ ସରି ମଧ୍ୟପ୍ରଦେଶରୁ ସମ୍ବଲପୁର ଅଞ୍ଚଳକୁ ଆଣି ଓଡ଼ିଶା ସହିତ ମିଶାଇ ଯାଇଥିଲା। ବର୍ତ୍ତମାନ ଓଡ଼ିଆ ପ୍ରଦେଶ ମଧୁସୂଦନଙ୍କର ନେତୃତ୍ୱରେ ଉତ୍କଳ ସମ୍ମିଳନୀର 32 ବର୍ଷ ବ୍ୟାପୀ ପ୍ରଚେଷ୍ଟାର ପରିଣାମ ବର୍ତ୍ତମାନର ଯୋଉ ଓଡ଼ିଶା ପ୍ରଦେଶ, ଆଜିର ଓଡ଼ିଶା ପ୍ରଦେଶ ମଧୁସୂଦନଙ୍କ ନେତୃତ୍ୱରେ ଯୋଉ ଚାଲିଥିଲା ଉତ୍କଳ ସମ୍ମିଳନୀ, ତାହା ନେତୃତ୍ୱରେ ଥିଲା ଉତ୍କଳ ସମ୍ମିଳନୀର କିଏ ଥିଲେ, ମଧୁସୂଦନ ଦାସ। ତାଙ୍କର 32 ବର୍ଷ ବ୍ୟାପୀ ପ୍ରଚେଷ୍ଟା ମାନେ 32 ବର୍ଷର ଚେଷ୍ଟାର ପରିଣାମ ହଉଛି ଆଜିର ଓଡ଼ିଶା ପ୍ରଦେଶ, ନହେଲେ ତାଙ୍କର ଚେଷ୍ଟା ଯଦି ନଥାନ୍ତା ଆଜିର ଏ ଓଡ଼ିଶା ପ୍ରଦେଶ ମଧ୍ୟ ନଥାନ୍ତା। କଟକରେ ସୁନାରୂପାର ତାରକସି କାମ ବର୍ତ୍ତମାନ ଜଗତରେ ସମଗ୍ର ପ୍ରସିଦ୍ଧି ଲାଭ କରିଛି। ଆମେ ସବୁବେଳେ ଟିକେ ଟିକେ ଆଡଭର୍ଟାଇଜ ଟିଭିରେ ଦେଖୁଛି କି ସବୁ ଯେମିତି ଓଡ଼ିଶା କଣ କାମ, ସେଟା ସିଲଭର ଫିଲିପ୍ସ ତାରକସି କାମ, ତାରକସି କାମ ହେଲା ଓଡ଼ିଶାରେ କୋଉଟା ଫେମସ, କଟକ, କଟକରେ ଭଲ ତାରକସି କାମ ହୁଏନି, କାନରେ ଯୋଉ ସୁନା ଫୁଲରେ ଟିକି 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 ବସିକି ଲଗେଇ ଫୁଲ, କାନର ଫୁଲ ହେଲା ହାର ହେଲା କେତେ ସୁନ୍ଦର ସୁନ୍ଦର ତାରକସିରେ ପୁରା ଟିକି ଟିକି ନିଖୁ ନିଖୁ ପୁରା କରିକିନା ବନେଇଥାନ୍ତି। ତ ସେଇଟା ହେଲା କଟକ ପ୍ରସିଦ୍ଧ, କଟକର ସୁନା ରୂପାର ତାରକସି କାମ ବର୍ତ୍ତମାନ ଜଗତରେ ସର୍ବତ୍ର ସର୍ବତ୍ର ପ୍ରସିଦ୍ଧ ଲାଭ କରିଛି ସବୁଆଡେ। ଏବେ କଟକ କହିଲେ ତାରକସି କାମ କହିଲେ ସୁନା ରୂପାର କଟକକୁ ବୁଝାଉଛି, ଏହି ସେହି ମଧୁସୂଦନଙ୍କ ଉତ୍କଳର ଶିଳ୍ପୋନ୍ନତି ଚେଷ୍ଟାର ଫଳ। ଇଏ ମଧ୍ୟ ଉତ୍କଳର ଶିଳ୍ପୋନ୍ନତି ଶିଳ୍ପର ଉନ୍ନତି ତାହାର ଚେଷ୍ଟା ମଧୁସୂଦନ ମଧୁସୂଦନଙ୍କର ଚେଷ୍ଟାର ଫଳ ଥିଲା। ଉତ୍କଳ ଟ୍ୟାନେରୀ ବା ଜୋତା କାରଖାନା ସ୍ଥାପିତ ସେହି ମଧୁସୂଦନ। ସ୍କୁଲରେ ଗୋଟେ ବିଷୟ ଥିବ ଉତ୍କଳ ଟ୍ୟାନେରୀ ବିଷୟ, ମାନେ ନଥାଇପାରେ କି ନଥାଇପାରେ କହିପାରିବିନି, କ୍ଲାସ ୱାନକୁ ନେଇକି ନା ଏ ପର୍ଯ୍ୟନ୍ତ ଭିତରେ ଯଦି କିଛି ମଧୁବାବୁଙ୍କର ପଢିଥିବ ତାଦେହରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ଗୋଟେ ମଧୁବାବୁଙ୍କର ଥିଲା, ଯୋଉଟାକି ବୁଡି ଯାଇଥିଲା ତାଙ୍କର ନିଜ ପାଇଁ ହିଁ ବୁଡି ଯାଇଥିଲା। ତେଣୁ ସହସ୍ର ସହସ୍ର ବେକାର ଓଡ଼ିଆଙ୍କର ଅନ୍ନ ସଂସ୍ଥାନ ଓ ଚମଡା ଶିଳ୍ପର ଉନ୍ନତି ଲାଗି ଏହି କାରଖାନା ସ୍ଥାପନ କରାଯାଇଥିଲା। ଓଡ଼ିଆରେ ଯୋଉ ସହସ୍ର ସହସ୍ର ବେକାରୀ ଥିଲେ, କିଛି କାମ କରୁନଥିଲେ, ସେଇମାନଙ୍କୁ ଚାକିରିର ରକ୍ଷା ପାଇଁ, ସେଇମାନଙ୍କର ଅନ୍ନ ସଂସ୍ଥାନ ପାଇଁ ମାନେ ଖାଇବା ପିଇବାର ଭରଣ ପୋଷଣ ପାଇଁ ଓ ଚମଡା ଶିଳ୍ପ ଆଉ କଣ ପାଇଁ, ଓଡ଼ିଆ ଲୋକମାନଙ୍କର ବେକାରୀ ଓଡ଼ିଆ ଯୁବକ ମାନଙ୍କର ଖାଇବା ପିଇବା ଭରଣ ପୋଷଣ ପାଇଁ ଏବଂ ଚମଡାର ଉନ୍ନତି, ଚମଡା ଶିଳ୍ପର ଉନ୍ନତି ପାଇଁ ଏହି କାରଖାନାଟା ତିଆରି କରାଯାଇଥିଲା। ଗୋଧି ଚମ କୁମ୍ଭୀର ଚମ ପ୍ରଭୃତିରୁ ସେ ଉତ୍କୃଷ୍ଟ ଉତ୍କୃଷ୍ଟ ଯୋଦ୍ଧା ବ୍ୟାଗ ପ୍ରଭୃତି ହେଇପାରେ, ଏହା ପ୍ରଥମେ ମଧୁସୂଦନଙ୍କ ମସ୍ତିଷ୍କରୁ ବାହାରି ଥିଲା। ସେ କୋଉ କୋଉ ଚମଡାରେ କରୁଥିଲେ,
ଗୋଧି ଚମଡା ଆଉ କୁମ୍ଭୀର ଚମଡା ପ୍ରଭୁଥିରେ ସବୁ ବ୍ୟାଗ ହୋଟା ଜୋତା ହୋଟା ଚମଡା ଜୋତା ଚମଡା ଜୋତା ଚମଡା ପେଣ୍ଟ ଚମଡା ପର୍ସ ଚମଡା ବ୍ୟାଗ କେତେ ଚମଡା ବାହାରୁଛି ଆମେ ବ୍ୟବହାର କରୁଛେ। ତ ସେତେବେଳେ ମଧ୍ୟ ମଧୁସୂଦନଙ୍କ ମୁଣ୍ଡରେ ବାହାରିଥିଲା ଯେ ଚମଡା ଦ୍ଵାରା ଚମଡା ଶିଳ୍ପର ଉନ୍ନତି ପାଇଁ ପ୍ଲସ କିଛି ବେରୋଜଗାରୀ ଲୋକଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଆମେ କଣ କରିପାରିବା ଯେ ବ୍ୟାଗ ଚମଡା ବ୍ୟାଗ ଆଉ ଜୋତା ମଧ୍ୟ ତିଆରି କରିବ ବୋଲି ତାଙ୍କ ମୁଣ୍ଡକୁ ଆସିଥିଲା। ମଧୁସୂଦନ ବ୍ୟବସାୟ ହିସାବରେ ଉତ୍କଳ କାମରେ ଚଳାଇଥିଲେ, ବହୁତ ଲାଭ କରିପାରିଥିଲେ, ମାତ୍ର ତାହା ହେଲା ନାହିଁ। ଯଦି ସିଏ ଯଦି ଜଣେ ବ୍ୟବସାୟୀ ହିସାବରେ ବ୍ୟବସାୟର କାମ କଣ ଖରାପ ଘର ଦେଖେନି, ଖରାପ ହେଲେ ବି ସେଟାକୁ ଆଡଜଷ୍ଟ କରିକି ବିକ୍ରି କରେଇଦବ, ମାର୍କେଟକୁ ଛାଡ଼ିଦବ, ଗୋଟେ ବ୍ୟବସାୟୀ। କିନ୍ତୁ ଯଦି ମଧୁବାବୁ ବ୍ୟବସାୟ ହିସାବରେ ସେଇ ଜୋତା କାରଖାନାଟାକୁ ଚଲେଇଥାନ୍ତେ ତାହେଲେ ହୁଏତ ସେଇଟା ଚାଲିପାରିଥାନ୍ତା। ତାଙ୍କର ଲକ୍ଷ୍ୟ ରହିଲା ଓଡ଼ିଶାର ଖ୍ୟାତି ବଢୁ, ଓଡ଼ିଆ ଜାତି ଖରାପ ଜିନିଷ ତିଆରି କରି ଅତି ପଇସା ରୋଜଗାର କରୁଛି, ଏ ଅପକୃତି ଯେପରି ନ ରହୁ। ତାଙ୍କର ଉଦ୍ଦେଶ୍ୟ ନଥିଲା ଯେ ବେପାର କରିବା, ଜଣେ ବ୍ୟବସାୟୀ ହିସାବରେ ବେପାର କରିକି ବହୁତ ଟଙ୍କା ରୋଜଗାର କରିବାର ଉଦ୍ଦେଶ୍ୟ ନଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ଓଡ଼ିଶା ର ଖ୍ୟାତି ବଢୁ, ଓଡ଼ିଆର ଖ୍ୟାତି ବଢୁ, ଓଡ଼ିଆ ଲୋକମାନଙ୍କୁ ଯେମିତି କେହି ନ କହୁ ଯେ ଗୋଟେ ଖରାପ ଜିନିଷ ତିଆରି କରିଛି ବୋଲି, ଓଡ଼ିଆ କରି ଜିନିଷ ତିଆରି କରିକି ପଇସା ରୋଜଗାର କରୁଛି, ଠକିକିରି ପଇସା ରୋଜଗାର କରୁଛି ବୋଲି ଓଡ଼ିଆ ଲୋକମାନଙ୍କୁ ଯେମିତି କେହି ନ କୁହନ୍ତୁ। ଏଇ ଯୋଉ ଅପକୀର୍ତ୍ତିଟା, ଏଇ ଯୋଉ କୀର୍ତ୍ତି ଖରାପ କୀର୍ତ୍ତିଟା କେହି ଯେମିତି ନ ରଖୁ, ମାନେ ରଟିବା କଣ ବାର ବାର ଗୋଟେ କଥାକୁ କହିବା, କୌଣସି ଲୋକ ଓଡ଼ିଆ ଲୋକମାନଙ୍କୁ ତାର ଅପକୀର୍ତ୍ତି ବୋଲି ଅପଦୋଷ ବୋଲି ନ କୁହୁ, ବାର ବାର ନ ରଟୁ ଯେ ଏମାନେ ଖରାପ ଜିନିଷ କରିକି ପଇସା ରୋଜଗାର କରୁଛନ୍ତି ବୋଲି, ଠକିକି ଲୋକମାନଙ୍କୁ ପଇସା ରୋଜଗାର କରୁଛନ୍ତି। ସେଇଥିପାଇଁ ଖଣ୍ଡେ ଚମଡା ବା ଗୋଟାଏ ଜୋତାର ଦୋଷ ଦେଖିଲେ ସେ ଗୋଛାକୁ ଗୋଛା ଚମଡା ନିଆଁରେ ପୋଛ କରିଥିଲେ। ଗୋଟେ ଦିଟା ଜୋତାର ଯଦି କିଛି ଖରାପ ଦେଖିଲେ ସେଇ ମାନେ ଗୋଟେ ଖରାଗରେ ତ ଗୋଟେ ଜୋତା ହବନି ନା, ଖରାଗରେ ଏତେ ଏତେ 10-20ଟା 50ଟା 100ଟା 1000ଟା ଜୋତା ତିଆରି ହେଇଯିବ ମେସିନ ଦ୍ଵାରା। ତ ଦେଖିଲେ ଗୋଟେ ଦିଟା ଜୋତାର କିଛି ଅସୁବିଧା ହେଲା ପୁରା ସେତିକି ଜୋତା ସେ ଶହଶହ ଜୋତା ପୋଡି ଦଉଥିଲେ। ଏଥିରୁ ବହୁତ କ୍ଷତି ହେଲା, ଯେମିତି ହେଲେ ଏତେ ସାରା ଜୋତା ପୋଡିଲେ ତ କ୍ଷତି ହବ ନା। ତ ଗୋଟେ ବ୍ୟବସାୟ ହିସାବରେ ଭାବିଲେ ସେ ପୋଡିଦବ, ଗୋଟେ ଜୋତା ଯଦି ପୋଡି ଦଉଛି କି ତାର କ୍ଷତି ହବ, ତେଣୁ ସିଏ କଣ କରିବ ତାକୁ ସଜାଡ଼ିକି ବିକ୍ରି କରିଦିଏ। ଯେହେତୁ ଇଏ ତାଙ୍କର ସମ୍ମାନକୁ ବେଶୀ ଜଗୁଥିଲେ, ଓଡ଼ିଆ ଜାତିରେ ସମ୍ମାନକୁ ବେଶୀ ଜଗୁଥିଲେ, କାହିଁକି ଲୋକମାନେ କହିଦେବେ ଓଡ଼ିଆ ଜାତି ଖାଉଛି ପଇସା ରୋଜଗାର କରୁଛି, ତେଣୁ ସେ ସବୁ ଜୋତା ଗୋଟେ ଜୋତାର କିଛି ଗୋଟେ ଖରାପ ଜିନିଷ ଦେଖିଲେ ସେଇ ଫଳରେ ହେଇଥିବା ଯେତେକ ଜୋତା ସବୁ ପୋଡିକି ନଷ୍ଟ କରିଦେବେ, ଯାହାଫଳରେ କ୍ଷତି ହେଲା ଆଉ ଉତ୍କଳ ଟାଣରେ ଯୋଗୁଁ ତାଙ୍କୁ ଋଣଗ୍ରସ୍ତ ଓ ଦରିଦ୍ର ହେବାକୁ ମଧ୍ୟ ପଡିଲା। ସେ ତାପରେ କଣ କଲେ ଉତ୍କଳ ଟାଣରେ ପାଇଁ କ୍ଷତି ହେଲେ ଆଉ ଗରିବ ମଧ୍ୟ ହେଇଗଲେ। ତାପରେ ମଧ୍ୟ ଗୋଟେ ଷ୍ଟୋରି ଥିଲା ନା, ସେ ଗାଈ ରଖୁଥିଲେ ବହୁତ ସାରା କ୍ଷୀର, ଗାଈ ମଧୁବାବ କ୍ଷୀର ବିକିବ, ମୋତେ ଗାଈ ବିକି ଦେଇପାରେ ଗୋଟି ଗୋଟି କିନ୍ତୁ କ୍ଷୀର ବିକିବ ନାହିଁ, ସେ ବାନ୍ଧୁଥିଲେ କ୍ଷୀର। ତାପରେ ଜୋତା କାରଖାନାର ମାନେ ଲସ୍ ହେଲା ପରେ ଗାଈ ରଖିଲେ, ସେଇଟା ତ ଏତେ ଦେଇନି, ସେଇଠି ଗୋଟେ ତାଙ୍କର ଷ୍ଟୋରି ଥିଲା। ସେଥିରେ ମଧ୍ୟ ସେ ଲସ୍ କଲେ, କ୍ଷୀରକୁ ମୁଖ୍ୟ ଦେଇଦେଉଥିଲେ, ମାଗଣାରେ ସମସ୍ତଙ୍କୁ କ୍ଷୀର ଦେଇଦେଉଥିଲେ। କିନ୍ତୁ ତାଙ୍କର ଶେଷ ଜୀବନରେ ବିଶେଷ ଅର୍ଥାଭାବ ଘଟିଥିଲେ ମଧ୍ୟ ସେ ଦିନେ ହେଲେ ଆତ୍ମସମ୍ମାନ ହରାଇ ନାହାନ୍ତି। ସେ ସର୍ବଦା କହୁଥିଲେ ଆଲୋ ଶକ୍ତି ଆପଣ ତା ଜୀବନରେ ପଇସାର ଅଭାବ ଥିଲା ତାଙ୍କର, ଶେଷ ପର୍ଯ୍ୟନ୍ତ ସେ ପଇସାର ଅଭାବ ଦେଖୁଥିଲେ, କିନ୍ତୁ ଆତ୍ମସମ୍ମାନ କେବେ ତାଙ୍କର ତଳକୁ ଖସି ନଥିଲା, ସେ ନିଜର ଆତ୍ମସମ୍ମାନକୁ ସବୁବେଳେ ବଜାୟ ରଖୁଥିଲେ। ତେଣୁ ସେ କହୁଥିଲେ ସବୁବେଳେ ଆଲୋ ଶକ୍ତି ଆପଣ ମହତ ଆପେ ରଖୁଛନ୍ତି, ମାନ ସମ୍ମାନଟା ନିଜ ହାତରେ ତମେ ଚାହିଁକି ରଖିପାର। ମଧୁସୂଦନ ବଡ଼ଲାଙ୍କ ବ୍ୟବସ୍ଥାପକ ସଭାର ଓ ବଙ୍ଗଦେଶର ବ୍ୟବସ୍ଥାପକ ସଭାର ସଦସ୍ୟ ରୂପେ ବହୁବାର ନିର୍ବାଚିତ ହୋଇଥିଲେ। ତ ମଧୁସୂଦନ ବଡ଼ଲାଙ୍କ ବ୍ୟବସ୍ଥାପକ ସଭାରେ ଆଉ କୋଉଠି ବଙ୍ଗଦେଶର ବ୍ୟବସ୍ଥାପକ ସଭାର ସଦସ୍ୟ ଭାବେ ବହୁବାର ନିର୍ବାଚିତ ହୋଇଥିଲେ। ଯୋଉ ବ୍ୟବସ୍ଥାପକ ସଭାରେ ଯଦି କିଏ ଲେଖିବାକୁ ଚାହୁଁଛି ଜାଣିଛି ଜାଣିବେ, ଯଦି ନ ଆକୁରେଟ ମିନିଂ ଚାହୁଁଛ ଆଇନ ପ୍ରଣୟନକାରୀ ସଭା ଯୋଉଟା ଆମର ଆଇନ ଉପରେ ଯୋଉଟା ଥାଏ ଆଇନ ପ୍ରଣୟନ ହୋଇଥାଏ ଯେତେ, ସେଟା ଆଇନ ପ୍ରଣୟନକାରୀ ସଭା ବା ବ୍ୟବସ୍ଥାପକ ସଭା ବି ତାକୁ କୁହାଯାଏ। ତାର କିଛି ଲେଖିବା ଦରକାର ନାହିଁ, ଯଦି ଏକ୍ସାମରେ ପଢୁଛୁ ତାର ଅର୍ଥ ଲେଖିବା ଦରକାର ନାହିଁ, ଜାଣିବା ପାଇଁ ହେଲା ବ୍ୟବସ୍ଥାପକ ସଭା ହେଲା ଆଇନ ପ୍ରଣୟନ। ସେ କଣ କରୁଥିଲେ ବଡ଼ଲାଙ୍କର ଆଇନ ପ୍ରଣୟନକାରୀ ସଭାରେ ଆଉ ବଙ୍ଗଦେଶର ଆଇନ ପ୍ରଣୟନକାରୀ ସଂସ୍ଥାର ମଧ୍ୟ ସଦସ୍ୟ ରୂପେ ଗୋଟେ ତାର ଜଣେ ସଦସ୍ୟ କାହାକୁ କୁହାଯାଏ, ତମେ ଗୋଟେ ଗ୍ରୁପ କରିଛ ତା ଦେହରେ ତମେ ଯାଇକି ସଭ୍ୟ ହଉଛ ଯୋଉ ନା କରୁଛ ସେ ହେଲା ତାର ସଦସ୍ୟ। ମଧୁସୂଦନ ଜୀବନରେ ମଧ୍ୟାହ୍ନରେ 2 ଥର ବିଲାତ ଯାଇଥିଲେ, ସେ ତାଙ୍କ ଜୀବନରେ
ମଧୁର ଭାବରେ ଜୀବନ ଭିତରେ ଦୁଇ ଥର ବିଲାପ ଯାଇଛନ୍ତି। ବିଲାପ ଶିକ୍ଷା ସଭ୍ୟତା ଏବଂ ପାର୍ଲିଆମେଣ୍ଟର କାର୍ଯ୍ୟ ପ୍ରଣାଳୀ ତାଙ୍କର ଦୂରଦୃଷ୍ଟି ଓ ଶକ୍ତିକୁ ବର୍ଦ୍ଧିତ କରିଥିଲା। 1921 ମସିହାରେ ଯେତେବେଳେ ଏ ଦେଶର ମନ୍ତ୍ରୀ ଶାସନ ପ୍ରତିଷ୍ଠା ହେଲା, ମଧୁସୂଦନ ସେତେବେଳେ ବିହାର ଓଡ଼ିଶା ପ୍ରଦେଶର ଏକତମ ମୁଖ୍ୟମନ୍ତ୍ରୀ ସରି ଏକତମ ମନ୍ତ୍ରୀ ରୂପେ ନିଯୁକ୍ତି ହୋଇଥିଲେ। କେତେବେଳେ 1921 ମସିହାରେ ଯେତେବେଳେ ଦେଶରେ ମନ୍ତ୍ରୀ ଶାସନ ପ୍ରତିଷ୍ଠା ହେଇଥିଲା, ପ୍ରଥମ କରି ମନ୍ତ୍ରୀ ମାନେ ଦେଶକୁ ରାଜାରାଜୁର ଶାସନ ବନ୍ଦ, ମନ୍ତ୍ରୀ ମାନେ ଦେଶକୁ ଶାସନ କରିବେ, କେତେବେଳେ ହେଇଥିଲା 1921 ମସିହାରେ। ସେତେବେଳେ ମଧୁସୂଦନ ବିହାର ଓଡ଼ିଶା ପ୍ରଦେଶର ଏକ ମନ୍ତ୍ରୀ ରୂପେ ଏକଦମ ମନ୍ତ୍ରୀ ରୂପେ ଉପଯୁକ୍ତି ନିଯୁକ୍ତି ପାଇଥିଲେ। ମନ୍ତ୍ରୀ ରୂପେ ପ୍ରଥମ କରିକି ସେ ନିଯୁକ୍ତି ପାଇଥିଲେ। ମନ୍ତ୍ରୀ ଭାବରେ ସେ ସର୍ବଦା ନିଜର ସ୍ୱାତନ୍ତ୍ର୍ୟ ଓ ଶକ୍ତିର ବିକାଶ କରି ଯାଇଥିଲେ। ମନ୍ତ୍ରୀ ମାନେ ଅବୈତନିକ ଭାବରେ କାର୍ଯ୍ୟ କରିବା ଉଚିତ, ଲୋକ ପ୍ରତିନିଧି ହୋଇ ବେତନ ଭୋଗୀ ହେବା ଉଚିତ ନୁହେଁ, ଏହା ତାଙ୍କର ମତ ଥିଲା। ସିଏ କହୁଥିଲେ ମନ୍ତ୍ରୀ ମାନେ ଅବୈତନିକ ଭାବରେ ମାନେ ତାଙ୍କୁ ଦରମା ବେତନ ଦିଆଯିବ, ବେତନ ଦରମା ମନ୍ତ୍ରୀ ମାନେ ତ ଲୋକ ପ୍ରତିନିଧି ନା, ଲୋକମାନଙ୍କ ସେବା ପାଇଁ ସେମାନେ ନିଯୁକ୍ତ ହେଇଛନ୍ତି, ସେମାନେ କାହିଁକି ଦରମା ଦେବେ? ତାଙ୍କର ଚିନ୍ତାଧାରା ଥିଲା ସେମାନେ ବିନା ଦରମାରେ କାର୍ଯ୍ୟ କରିବା ଉଚିତ, ଲୋକ ପ୍ରତିନିଧି ହେଇ ବେତନ ଭୋଗୀ ହେବା ଉଚିତ, ବେତନ ଭୋଗୀ ମାନେ ଦରମା ନେବା, ଲୋକ ପ୍ରତିନିଧି ହେଇଛ ନା ତମେ ଲୋକମାନଙ୍କ ସେବା କରିବା ପାଇଁ ନିଯୁକ୍ତି ହେଇଛ, ତେଣୁ ତମକୁ ଦରମା କିଏ ଦବ? ଦରମା ନେବା ଉଚିତ ନୁହେଁ ବୋଲି ସେ କହୁଥିଲେ, ଏହା ତାଙ୍କ ମତ ଥିଲା। କିନ୍ତୁ ସରକାର କଣ ଏଇ ମତ ଗ୍ରହଣ କରିବ କି? ସରକାର କେତେ ମନ୍ତ୍ରୀ ଅଛନ୍ତି, କିଏ ଜଣେ ମନ୍ତ୍ରୀ ହେଇଥିଲେ? ଅଲଗା ମନ୍ତ୍ରୀ ମାନେ ତ ସମସ୍ତେ ଦରମା ନେଇକି କାମ କରନ୍ତି। ସରକାର ତେଣୁ ଏଥିରେ ଏକମତ ହେଲାନି, ସରକାର ଏହି ମତ ଗ୍ରହଣ ନ କରିବାରୁ ସେ ମନ୍ତ୍ରୀ କାର୍ଯ୍ୟରୁ ଇସ୍ତଫା ଦେଇଥିଲେ। ଯେହେତୁ ସରକାର ଏହି ମତ ଗ୍ରହଣ କଲା ନାହିଁ, ଯଦି ସେଇ ମତ ଗ୍ରହଣ କରିଥାନ୍ତା ମନ୍ତ୍ରୀ ମାନଙ୍କର ଏତେ ଏତେ ଦରମା ତାରରେ ବୁଲିଛନ୍ତି, ତାଙ୍କୁ ପୁରା ସିକ୍ୟୁରିଟି ହାଇ ସିକ୍ୟୁରିଟି ଥାନ୍ତା, ଏତେ ଥାନ୍ତାନି। ଆଉ ସେମାନେ ଯଦି ସେଇଥିପାଇଁ ଆଜିକାଲି ଯୁଗରେ ମନ୍ତ୍ରୀ ହଉଛନ୍ତି କଣ ପାଇଁ? ସେଇଥିପାଇଁ ନୁହେଁ ଯେ ତାଙ୍କୁ ଲୋକମାନଙ୍କ ସେବା କରିବା ପାଇଁ ମନ୍ତ୍ରୀ ହଉନାହାନ୍ତି। ଏଇ ଗୋଟେ ମନ୍ତ୍ରୀ କହିବନି ସଚୋଟ ଅଛି ଲୋକମାନଙ୍କ ସେବା କରିବା ପାଇଁ ମନ୍ତ୍ରୀ, ସମସ୍ତେ ଖାଇବା ପାଇଁ ମନ୍ତ୍ରୀ ତାପରେ ସେ ସରକାର ଯେମିତି ତାଙ୍କ କଥା ନ ରଖିଲେ ସେ ଇସ୍ତଫା ଦେଇଦେଲେ। ବ୍ୟବସ୍ଥାପକ ରୂପେ ବହୁ ଆଇନ ପ୍ରଣାଳୀ ମଧୁସୂଦନଙ୍କର କୃତିତ୍ୱ ଥିଲା, ତନ୍ମଧ୍ୟରେ ଓଡ଼ିଶା ପ୍ରଜାତନ୍ତ୍ର ଆଇନ, ବିହାର ଓଡ଼ିଶା ମ୍ୟୁନିସିପାଲିଟି ଆଇନ ଉଲ୍ଲେଖ, ଯୋଉ ଆଇନ ବିଭିନ୍ନ ପ୍ରକାର ଆଇନ ଅଛି ତା ଦେହରେ ଗୋଟେ ଥିଲା ଓଡ଼ିଶା ପ୍ରଜାତନ୍ତ୍ର ଆଇନ, ଆଉ ଗୋଟେ ବିହାର ଓଡ଼ିଶା ମ୍ୟୁନିସିପାଲିଟି ଆଇନ, ଏଥିରେ ମୁଖ୍ୟ ଥିଲା। ଏଥିରେ କିଏ ଥିଲା? ଆଇନ ପ୍ରଣାଳୀର ମଧୁସୂଦନ ମଧୁସୂଦନ ଇଂରାଜୀ ଓ ଓଡିଆ ଭାଷାର ଜଣେ ତେଜସ୍ୱୀ ବକ୍ତା ଥିଲେ। ଜାତି ସଂଗଠନ ତାଙ୍କ ଜୀବନର ମୂଳ ଲକ୍ଷ୍ୟ ଥିଲା, ସେ ସଫଳ ଚଳୁଥିଲେ ଜାତିକୁ ଏକଜୁଟ କରି ରଖିବା ପାଇଁ, ଓଡ଼ିଆ ଜାତିକୁ ସଂଗଠନ କରି ଏକଜୁଟ କରି ରଖିବା ପାଇଁ, ସେଟା ତାଙ୍କ ଜୀବନର ମୂଳ ଲକ୍ଷ୍ୟ ଥିଲା। ବର୍ତ୍ତମାନ ଯୁଗରେ ଖଟିଲୁଗା ପିନ୍ଧିବା, କୃଷକ ସଭା ସ୍ଥାପନ କରିବା ଇତ୍ୟାଦି ଭାବ ଦେଶରେ ଖେଳୁଅଛି। ଆଜି ଆମେ ଏବେ ଏବେକା ଯୁଗରେ ମଧ୍ୟ ଚାଲିଛି କୋଭିଡ, ଆମେ ଓଡ଼ିଆ ଲୋକ ଖଦି ଲୁଗା ପିନ୍ଧିବା ଉଚିତ। ଖଦିର ବହୁତ ଆଡଭର୍ଟାଇଜମେଣ୍ଟ ଦିନ ଥିଲା, ଏତେ ନଥିଲା, ଏବେ ଚାରିଆଡେ ପ୍ରତ୍ୟେକ ଲୋକ ଶୁଣୁଛନ୍ତି ଖଦିର, ହୁଏତ ସେ ଯୋଉ କପଡା ନ ପିନ୍ଧି ପାରନ୍ତି, ଧୋତି ନ ପିନ୍ଧି ପାରନ୍ତି, କପଡାଟା ତ ଖଦିର ନା, ଖଦିର ଲୋକ ଖଦି ଲୁଗାଟା ଦାମିକିଆ, ପାଟ ତ ସିଲ୍କି ସିଲ୍କ ଗୁଡା ପାଟ ନା, ଖଦି ଡ୍ରେସ୍ ଓ କଟନ ଆଉ ଗୋଟେ କଣ ମିଶିକି ହୁଏନି? ପୁଅ ପିଲା ଝିଅ ପିଲା ସମସ୍ତେ ତ ମାନେ ଡ୍ରେସ୍ କିନ୍ତୁ ନ ଖଦି ଡ୍ରେସ୍ ଟିକେ ବ୍ରାଣ୍ଡ ସେଟା ଭଲ ଲାଗେ, ମାନେ କଟନ ସବୁ ମିଶା, ଖଦି ଶାଢୀ ଖଦି ଲୁଗା ଏସବୁ ଥାଏ, ସେଟା ପ୍ରାଇସ୍ ଅଧିକା, ଖଦି ନିକେତନରୁ ଡ୍ରେସ୍ ପଟା କିଣିବ ଅଧିକା ପଇସା। ଆମେ ସାଧାରଣ ଗୋଟେ କୋଉଠୁ ବାହାରୁ କିଣୁଛେ ଯୋଉ କଣ ଇଣ୍ଟରନେଟ୍ରେ ଖଦି ଶାଢୀ ଖଦି ଡ୍ରେସ୍ ମାନଙ୍କୁ ଆସିବ, ମୋଟା ମୋଟା କପଡା ପୁରା, ତ ସେଇଟା ଏବେ ସେଟା ଚାଲିଛି, ଖଦି ଜିନିଷ କିଣ ଓଡ଼ିଆ ଲୋକ, କୃଷକ ସଭା କୃଷକ ସଂଘ ଏବେ ଚାଲିଛି, ଜୟ ଯବାନ ଜୟ କିଷାନ କରିକି କୃଷକର ସଂଘ କରିକି କୃଷକ ମାନଙ୍କୁ ସବୁ ଜିନିଷ ପ୍ରୋତ୍ସାହନ ଦବା ଚାଷ କରିବା ପାଇଁ ଚାଲିଛି। କିନ୍ତୁ ସେଇ
Y papel de